କହ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଙ୍କ ନାମରେ ଆଜି ଶୁକ୍ରବାର ଦିନେ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିଅଛୁ। ଆଉ ଆମେ କାଲି ସାନଫୁର୍ଲାକୁ ଯାଇଥିଲୁ ଆଉ ପ୍ରଭୁ ଏକା କାର୍ଯ୍ୟ କଲେ। ହଁ ଭଉଣୀ, ତୁମ ନାମ କ'ଣ? ସସ୍ମିତା ସାଗର। ସସ୍ମିତା ସାଗର। ସାଗର। ତମର ଗାଁ? ସାନଫୁର୍ଲା। ସାନଫୁର୍ଲା। ତମେ କେତେ ଦିନ ହେଲା ଏନ୍ତା ହଉଛ? 6 ମାସ। 6 ମାସ, 6 ମାସ। ହଁ। ଓକେ, 6 ମାସ ଏନ୍ତା ହଉଛ ଯେ ହସ୍ପିଟାଲ କେନେ କେନେ ଯାଇଛ? ହଇ। କେନ୍ କେନ୍ ହସ୍ପିଟାଲ? ଭବାନୀପାଟଣା ଦୁଇଥର ଗଲୁ, ଲାବଣ୍ୟ। ଓକେ, ଠିକ ଅଛି। ଆଉ ଧର୍ମଗଡ଼। ହସ୍ପିଟାଲ, ଅନେକ ହସ୍ପିଟାଲ ବୁଲଲ? ହଁ। ଆସ ମା, ଅନେକ ହସ୍ପିଟାଲ ବୁଲଲ? ହଁ। ହଁ, ଓକେ। ଆଉ ତମକୁ ବାନ୍ତି ବାରମ୍ବାର ହଉଥିଲା? ହଇ। ବାନ୍ତି ନାଇଁ କମୁଥି ଖାଲି? ନାଇଁ କମ। ଓକେ, ତମେ ଏବେ ପ୍ରେଗନେନ୍ସି ଅଛ? ହଇ। କେତେ ମାସ ଚାଲୁଛି? 6 ମାସ। 6 ମାସ ଚାଲୁଛି ଆଜ୍ଞା। ଓକେ, ଆଉ ତମର ଆଜ୍ଞା କାଁ କାମ କରୁଛନ୍? ଅଟୋ ଚଲାସ। ଅଟୋ ଚଲାସନ୍। Thank you, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ଯେତେବେଲେ ତୁମ ଘରକୁ ଗଲୁ, ସେ ବେଲୁ ତମକୁ କେନ୍ତା ଲାଗଲା? ବାନ୍ତି ଭଲ ଲାଗୁଛି। ଓକେ, ଆମେ ଯେତେବେଲେ ଗଲୁ, ସେତେବେଲେ ବାନ୍ତି ବି ବନ୍ଦ ହେଇଗଲା। ଆଉ ପ୍ରାର୍ଥନା କଲୁ, ଯେତେବେଲେ ମା କହିଲେ, ଆମେ ସାଙ୍ଗେ ସାଙ୍ଗେ ପ୍ରାର୍ଥନା କଲା କି ସେମାନେ ଚାଙ୍ଗା ହେଲେ। ଆଉ ଆମ ଘରକୁ ନିଜେ ସେମାନେ ଆସିଲେ ଆଉ ପ୍ରଭୁଙ୍କ ନାମରେ ସେମାନଙ୍କୁ ପ୍ରଭୁ ଯୀଶୁ ଏକା ସୁସ୍ଥତା କରୁଅଛନ୍ତି। ହାଲେଲୁୟା। ତେଣୁକରି ଏ ମା ଲାଗି ସମସ୍ତ ଲୋକ ପ୍ରାର୍ଥନା କରିବେ। ମା ଯେମିତି 6 ମାସ ହୋଇଛି, ଉତ୍ତମ ରୂପରେ ପ୍ରସବ କରିପାରିବ ଆଉ ଉତ୍ତମ ରୂପରେ ପରମେଶ୍ୱରଙ୍କ ରାଜ୍ୟରେ ବଢ଼ିପାରିବ। ହାଲେଲୁୟା। ଆଉ ପରମେଶ୍ୱରଙ୍କ ନାମରେ ଅଛି ମା, ତମେ ଆସିବ, ଆସିବ, ଠିଆ ଉଠ ଟିକେ। ଓକେ, ତମର ଆଜ୍ଞା କାହିଁ ଗଲେ? ଓକେ, ଏ ତାଙ୍କର ଗୋଟେ ଶାଶୁ ମା ଆଉ ଗୋଟିଏ ପୁଅ। ସେ ଆଜ୍ଞା କୁଆଡ଼େ ଗଲେ? ନାଇଁ। ଆଉ ଏ ତାଙ୍କର ଶାଶୁ ମା। ଶାଶୁ ମା ଲାଗି ବି ଆମେ ପ୍ରାର୍ଥନା କରିବା। ତାଙ୍କର ହାତ ଗୋଡ଼ କଷ୍ଟ ହେଉଅଛି ଆଉ ସବୁବେଳେ ଚିନ୍ତା କରୁଥାନ୍ତି, ଗୋଟେ ପୁଅ ଏମିତି କଷ୍ଟ ଆସିଲା ବୋଲିକରି। ପ୍ରଭୁ ସେଟା ସମ୍ଭାଳି ନେବେ, ହେଲା। ଆଉ ବିଶ୍ୱାସରେ ତମେ ବଡ଼ ଆଉ ତମର ଲାଗି ମୁଁ ଛାଡ଼ିଦେବି। ସବୁ ଲୋକ ପ୍ରାର୍ଥନା କରମୁ, ସୁସ୍ଥ ସବଳ ତମେ ରହିବ, ହେଲା। ସବୁ ଜାଗା ହାରି ଯାଇପାରେ, କିନ୍ତୁ ଯୀଶୁ ନେଇ ହାରନ୍। ହାଲେଲୁୟା। ଆଉ ଯେତେବେଳେ ପ୍ରଭୁଙ୍କ ନାମରେ, ମା, ତମର ନା କାନା? ମୁଇଁ ତମ ଘରକେ ଗଲା ପରେ କେନ୍ତା ତମର ବହ କେନ୍ତା ଥିଲା? ଭଲ ନାଇଁ ଥାଇ ବାପା। କେନ୍ତା ଥିଲେ? ଏ ତ ଝୁରମୁରୁ ଥିଲା ନା, ମୁଁହ କାନ ପୁରା କଲା ବି କରି। ହଁ, ତାପରେ? ତମେ ଟିକେ ଗଲାକୁ ଫୁକା ଫୁକି କରିଦେଲା କି ଭଲ ହେଲା। ଫୁକା ଫୁକି କଲାକେ ଭଲ ହେଲା? ହେ। ଏଇ ଆମର ସାଗର ଭଉଣୀ। ହେ। ଏନ୍ତା ତ? ହେ। ଆଉ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେବି। ମା ବି ପ୍ରମାଣ ଦଉଛନ୍, ଫୁକା ଫୁକି କଲାକେ ଭଲ ହେଲା। କିନ୍ତୁ ସବୁବେଲେ ସବୁ ପରିସ୍ଥିତିକେ ସଦା ପ୍ରଭୁ ଆକା ସୁସ୍ଥ କରବେ। ମନୁଷ୍ୟ ହାତେ କିଛି ନାହିଁ। ଆମେ ଖାଲି କହିନା ବାଲା ହେ, କିନ୍ତୁ କରବା ବାଲା ଗୋଟି ଅଛନ୍। କରବାଲା ହେ। ହେଲା, ଏ ପରିବାର ଲାଗି ପ୍ରାର୍ଥନା ସମସ୍ତ ଲୋକ କରବେ, ଯେମିତି ଏମାନେ ସୁଖ ଶାନ୍ତିରେ ରହିପାରିବେ। ସମସ୍ତଙ୍କୁ ନମସ୍କାର।